ତ ହ୍ୟାଲୋ ଭାଇ ନମସ୍କାର, ମୁଁ ଆପଣମାନଙ୍କ ଜରୁରୀ ଟେନ୍ସ ଟୁ କରନ୍ତୁ। ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ଦେଖିବି ମାନିନୀ ଓଜିଙ୍କର କିଛି ଲପ୍ ତ୍ରୁଟି, ଏବଂ ମାନିନୀ ଆଜି କାହିଁକି ରାଗିଲେ ସମସ୍ତଙ୍କ ଉପରେ, ଓ ମାନିନୀ କାହିଁକି ଚିଲିକି ଡାକିଲେ ସମସ୍ତଙ୍କୁ ବେଲ୍ ବଜେଇକି। ତ ଆପଣମାନଙ୍କୁ ଆଜି ମୁଁ ଏଇ ଭିଡ଼ିଓରେ ସବୁ ଦେଖିଦେବି କାହିଁକି ଆଜି ସମସ୍ତଙ୍କୁ ଡାକିକି କହିଲେ ଯେ ମୁଁ ହେଉଛି ଘରର ଓନର। ତ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ଲାଇକ୍ ଆଣ୍ଡ କମେଣ୍ଟ ସବସ୍କ୍ରାଇବ ସେୟାର ବି କରନ୍ତୁ। ତ ରହିଲେ ସେଇ ଚ୍ୟାନେଲ୍ ସେମିତି ମୋ ଭିଡ଼ିଓ ଦେଖି ପାରନ୍ତୁ। ଦେନ୍ ସେମାନେ କମ୍ପ୍ଲେନ୍ ଦେଲେ କି ଆଚାର ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଲାଇକ୍ କମେଣ୍ଟ ସେୟାର କରନ୍ତୁ।